ମନ୍ କି ବାତ୍ ହେଉଛି ପ୍ରତ୍ୟେକଟି ମଣିଷର କଥା, କିଛି ସଂଘର୍ଷର ଘଟଣା, କିଛି ସଫଳତାର କାହାଣୀ, ଅକୁହା ଐତିହ୍ୟର ଭାଷା, ନୂଆ ଭାରତର ଆଶା। ପ୍ରତୀକ୍ଷା ରହେ ମାସର ଶେଷ ରବିବାର। ମଳୟଗିରିର ପାଦଦେଶରୁ ବିନ୍ଧ୍ୟଗିରିର ଉପତ୍ୟକା, ବ୍ରହ୍ମପୁତ୍ରର ଘାଟିରୁ ହିମାଳୟର ପର୍ବତମାଳା, ଆରମ୍ଭ ହୁଏ ମନ୍ କି ବାତ୍ ପ୍ରଧାନମନ୍ତ୍ରୀ କେ ସାଥ। ତେବେ ଏଇ ମାସ 30 ତାରିଖ ସକାଳ 11ଟାରେ ମନ୍ କି ବାତ୍ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ଚ୍ୟାନେଲରେ। ଆପଣମାନେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏଥିପାଇଁ ନିଜର ମତାମତକୁ ପୋଷ୍ଟ ବକ୍ସ ନମ୍ବର 111 ଆକାଶବାଣୀ ଦିଲ୍ଲୀକୁ ପଠାଇପାରିବେ, କିମ୍ବା ନମୋ ଆପ୍ରେ କିମ୍ବା ମାଇ ଗଭ୍ର ଓପନ୍ ଫୋରମ୍ରେ ପୋଷ୍ଟ କରିପାରିବେ। ମନେ ରଖନ୍ତୁ, ଜୁଲାଇ 30 ତାରିଖ ରବିବାର ସକାଳ 11ଟା ମନ୍ କି ବାତ୍।